ମହାମାରୀ କରୋନା ପାଇଁ ଏବେ ସମସ୍ତେ ଚିନ୍ତିତ। ଏହାସହ ଏଥିରୁ କିଭଳି ଲୋକଙ୍କୁ ରକ୍ଷା କରାଯିବ ସେ ନେଇ ଅନେକ ସଚେତନତାମୂଳକ ପଦକ୍ଷେପ ନିଆଯାଉଛି। ତେବେ ମୁମ୍ବାଇର ପଶ୍ଚିମ ଓଡ଼ିଶା ପରିବାର ଅନୁଷ୍ଠାନ ତରଫରୁ ସମ୍ବଲପୁର ସହରର ବିଭିନ୍ନ ବସ୍ତି ଅଞ୍ଚଳରେ ଲୋକଙ୍କୁ ସଚେତନ କରାଯିବା ଉଦ୍ୟମ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ସହରର ଦଲଦଲିପଡ଼ାଠାରେ ଥିବା ଲୋକମାନଙ୍କୁ ସାମାଜିକ ସଂସ୍ଥା ହେଲ୍ପିଂ ହ୍ୟାଣ୍ଡ ସହାୟତାରେ ସଚେତନ କରାଯାଇ ମାଗଣାରେ ସାବୁନ ଓ ସମ୍ବଲପୁରୀ ମାସ୍କ ବଣ୍ଟନ କରାଯାଇଥିଲା। ସମ୍ବଲପୁର ସିଡବ୍ଲ୍ୟୁସିର ସଭ୍ୟମାନେ ଆସି ଏହା ବଣ୍ଟନ କରିଥିଲେ। ବର୍ତ୍ତମାନ ଲକ୍ଡାଉନ୍ ସମୟରେ ସମ୍ବଲପୁରୀ କପଡ଼ା ତିଆରି କରୁଥିବା ବରପାଲିର ବୁଣାକାରମାନଙ୍କୁ ତାଙ୍କ ଉତ୍ପାଦିତ ସମ୍ବଲପୁରୀ କପଡ଼ାର ଉପଯୁକ୍ତ ପ୍ରାପ୍ୟ ଦେଇ ସେସବୁକୁ ଆଣି ଏସ୍ଏଚ୍ଜିମାନଙ୍କ ସହଯୋଗରେ ସେଥିରୁ ସମ୍ବଲପୁରୀ କପଡ଼ାର ମାସ୍କ ତିଆରି କରାଯାଇ ଲୋକଙ୍କୁ ମାଗଣାରେ ବଣ୍ଟନ କରାଯାଉଛି। ଏହାଫଳରେ ସମ୍ବଲପୁରୀ କପଡ଼ାର ପ୍ରଚାର ହେବା ସହ ଲୋକଙ୍କୁ ମାସ୍କ ଦେଇ କରୋନା ବିରୋଧୀ ଲଢ଼େଇରେ ଅନୁଷ୍ଠାନ ନିଜକୁ ସାମିଲ କରିପାରିଛି ବୋଲି କହିଛନ୍ତି ଲୋକଙ୍କୁ ସଚେତନ କରୁଥିବା ଅନୁଷ୍ଠାନର ସଭ୍ୟମାନେ। ମୁଁ ଡକ୍ଟର ଝରଣା ମିଶ୍ର, ମେମ୍ବର ସିଡବ୍ଲ୍ୟୁସି ସମ୍ବଲପୁର। ଆଉ ମୁଇଁ ଆମର ଯେନ୍ ଅଛନ୍ ପଶ୍ଚିମ ଓଡ଼ିଶା ପରିବାର ମୁମ୍ବାଇ, ତାଙ୍କ ରିପ୍ରେଜେଣ୍ଟେଟିଭ ହିସାବରେ ଆଜି ଆସିକରି ମାସ୍କ ବିତରଣ, ସମ୍ବଲପୁରୀ ମାସ୍କ ସମସ୍ତଙ୍କୁ ଦିଆଯାଉ ସେଥିଲାଗି ବିତରଣ ଲାଗି ଆସିଛି। ଯେଉଁଥିରେ କି ୱିଭର, ଆମର ଯିଏ ୱିଭର କପଡ଼ାଟା ବନେଇଛି ତାଙ୍କନୁ କପଡ଼ାଟା ଆସିଲା, ଏସ୍ଏଚ୍ଜି ମେମ୍ବରମାନେ ତାକୁ ସିଲେଇ କଲେ ଆଉ କମ୍ୟୁନିଟିରେ ତାକୁ ବିତରଣ କରାଗଲା। କାରଣ ମାସ୍କ ବ୍ୟବହାର ଆମକୁ ବହୁତ ଦରକାର, ଆମେ ମେଡିକେଟେଡ୍ ମାସ୍କ ନେଇକରି ତ ଫିକି ନାଇଁପାରୁ, ଆମେ କାଚି କରି ଫେର୍ ବ୍ୟବହାର କରିପାରମା। ସେଥିଲାଗି କମ୍ୟୁନିଟି ଲେଭେଲରେ ଆମେ ସମସ୍ତଙ୍କୁ କେମିତି ପ୍ରୋଭାଇଡ଼ କରିପାରିବା ଇନିସିଏଟିଭ୍ ନିଆଯାଇଛି। ଏଇଟା ପ୍ରଥମ ଫେଜ୍ରେ ଆମେ ଦେଉଛୁ, ନିକଟ ଭବିଷ୍ୟତରେ ଆହୁରି ଦିଆଯିବା। ତା ଛଡ଼ା ଆମର ହେଲ୍ପିଂ ହ୍ୟାଣ୍ଡର ଯେନ୍ ଭଉଣୀମାନେ ଆମକୁ ସହଯୋଗ କଲେ ଏଠାକୁ ଆସିକି ଦଲଦଲିପଡ଼ାରେ ଆଜି ଅର୍ଗାନାଇଜ୍ କରିବା ଲାଗି, ତାର ସାଙ୍ଗେ ସେମାନେ ହ୍ୟାଣ୍ଡ ୱାସ୍ କେମିତି କରି ହେବା ତା ଲାଗି ସେମାନେ ସାବୁନ ବିତରଣ ବି କଲେ। ଅନିତା ବାଗ ମ୍ୟାଡ଼ାମ, ଦେଖନ୍ତୁ କରୋନା ଭାଇରସ୍କୁ ନେଇକି ଯେଉଁ ପ୍ରକାରର ମାନେ ସ୍ଥିତି ଉତ୍ପନ୍ନ ହୋଇଛି ତାକୁ କେଉଁ ପ୍ରକାର ଭାବରେ ଆମେ ହରାଇ ପାରିବୁ ସେଥିଲାଗି ପ୍ରୟାସ ଚାଲିଛେ ବିଭିନ୍ନ ସଂସ୍ଥା ମାଧ୍ୟମରୁ। ବର୍ତ୍ତମାନ ଆଜି ଦଲଦଲିପଡ଼ାକୁ ପଶ୍ଚିମ ଓଡ଼ିଶା ପରିବାର ମୁମ୍ବାଇ ତରଫରୁ କିଛି ମାତ୍ରାରେ ସମ୍ବଲପୁରୀ ମାସ୍କ ଦିଆ ବଣ୍ଟନ କରାଗଲା। ତାଙ୍କ ସହିତ ଆମର ହେଲ୍ପିଂ ହ୍ୟାଣ୍ଡ ବି ସହଯୋଗ କରିକିରି ମାନେ ତାଙ୍କୁ ସାବୁନ ଦିଆଗଲା, ସେମାନେ ଯେମିତିକି ପରିଷ୍କାର ପରିଚ୍ଛନ୍ନ ରହିପାରିବେ, ବାରମ୍ବାର ହାତ ଧୋଇପାରିବେ, ହାତ କିପରି ଧୁଆଯିବା, କାହିଁକି ଘରେ କେମିତି ରହିପାରିବେ, ବିଭିନ୍ନ ପ୍ରକାର ସଚେତନତାମୂଳକ କାର୍ଯ୍ୟ ଏଠି ଦିଆଯାଉଛି। ତେବେ ମା ତୁଳସୀ ଗ୍ରୁପ ଗାନ୍ଧୀନଗର ହୀରାକୁଦର ସଭ୍ୟମାନେ ନିଜେ ନିଜ ଘରମାନଙ୍କରେ ମାସ୍କ ତିଆରି କରି ହୀରାକୁଦ ସହରର ଲୋକଙ୍କୁ ବଣ୍ଟନ କରିଛନ୍ତି। ବିଶେଷ କରି ହୀରାକୁଦ ସହରର ମୁଖ୍ୟ ବଜାର ସମେତ ବିଭିନ୍ନ ବସ୍ତି ଅଞ୍ଚଳରେ ଲୋକଙ୍କୁ ମାସ୍କ ବଣ୍ଟନ କରିବା ସହ ସେମାନଙ୍କୁ ହାତ ଧୋଇବାର ନିୟମ ବୁଝାଇବା ସହ ସାବୁନ ବଣ୍ଟନ କରିଛନ୍ତି। ତେବେ ହୀରାକୁଦ ସହରରେ ଲୋକେ ଯେଭଳି ଲକଡାଉନ ନିୟମ ମାନିବେ ସେ ନେଇ ଲୋକଙ୍କୁ ବୁଝାଇବା ସହ ସାମାଜିକ ଦୂରତା କିଭଳି ନିଜ ମତରେ ରଖିବେ ତାହା ଘରକୁ ଘର ବୁଲି ବିଶେଷ ସଚେତନ କରୁଛନ୍ତି। ମୋ ନାଁ ରଞ୍ଜିତା କୁମାର, ଏଇଟା ମା ଏସ୍ଏଚ୍ଜି ତୁଳସୀ ଗ୍ରୁପ। ଆରୁ 2000 ମାସ୍କ କରିଛୁ, କିନ୍ତୁ ଆଜି ଆଜି ଫାର୍ଷ୍ଟ ବାଣ୍ଟୁଛୁ, 250 ମାସ୍କ ବାଣ୍ଟି ସାରିଲୁନ, ଆର 200 ସାବୁନ, ଆର ଆଗକେ ବାଣ୍ଟବାକେ ଚାହୁଁଛୁ। ପୁରା ଏନ୍ତା ଧୋଇବ ବୋଲି ସମସ୍ତଙ୍କୁ କୁହାଯାଉଛି, ଆରୁ ମୁହିଁ ମାସ୍କ ବାନ୍ଧବାର ଲାଗି କୁହାଯାଉଛି। ଆରୁ ବୋଲେ ଭଲସେ ରହିବ, କେହି ଘରୁ ନି ବାହାରିବ, କେମିତି ସିଆଡ଼େ ନିଯିବ ବୋଲି ସମସ୍ତଙ୍କୁ ସଚେତନ କରିବ। ଟିକେ ସରି ନା, ଆମେ 250 ମାସ୍କ ବାଟିଲୁ ନା, ଆରୁ ମା ତୁଳସୀ ଗୁରୁ ହୀରାକୁଦ ଗାନ୍ଧୀନଗରରୁ ଏଇଟା ଆମେ ମାସ୍କ ବାଟୁଛୁ, ନିଜେ ହାତେ ବନେଇ କରି ବାଟୁଛୁ ସାବୁନ ଆରୁ ମାସ୍କ। ସାବୁନ 200 ବଣ୍ଟା ହେଲା, ଆଉ ମାସ୍କ 250 ବଣ୍ଟା ହେଲା। ହଁ, ଆଗେ ଆହୁରି ବି ବାଟମୁ ଆଜ୍ଞା, ବହୁତ ଗାଁ ଗହଳି ମାନଙ୍କୁ ମାସ୍କ ବୋଲି କେ କିଛି ନୁହେଁ ଜାଣନ୍ ତାଲି, ସେମାନଙ୍କୁ ଯାଇକରି ଆମେ ବାଟମୁ ସାବୁନ ମାସ୍କ, ଆର୍ ବି ଯଦି ଆମର ହାତେ କିଛି ହେବା ଆହୁରି ବି ଆମେ ଦେବାର୍ କେ ଚେଷ୍ଟା କରମୁ। ପ୍ରତିଦିନ ବିଭିନ୍ନ ଜିଲ୍ଲାରେ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏଥିପାଇଁ ଲୋକଙ୍କ ମଧ୍ୟରେ ଅଧିକ ସଚେତନତା ସୃଷ୍ଟି କରାଯିବାର ଆବଶ୍ୟକତା ରହିଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।